କଥାରେ ଅଛି ଦୈବ ଦୌଡ଼ି ମଣିଷ ଗାଈ ଯୁଆଡ଼େ ଟାଣି ସିଆଡ଼େ ଯାଇ କିଏ ଜାଣିଥିଲା ଏମିତି ହେବ ଭାଗ୍ୟ ଆକାଶରେ କାଳ ଘେରିବ ଘରୁ ବଜାରକୁ ଆସି କାମ ସାରି ଫେରୁଥିବା ବାଟରେ ଅଜ୍ଞାତ ସର୍ପ ଆଘାତରେ କ୍ଷତାକ୍ତ ହୋଇ ଜୀବନ ମୃତ୍ୟୁର ସଂଗ୍ରାମରେ ହାରିଯାଇ ପରିବାରକୁ ଶୋକସାଗରରେ ଭସାଇ ଦେଇ ଅଫେରା ରାଇଜକୁ ଚାଲିଯିବ ଏହିପରି ହୃଦୟ ବିଦାରକ ଘଟଣା ଘଟିଯାଇଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ପଞ୍ଚାୟତ ତଥା କନିମୂଳ ଗ୍ରାମରେ ଏହି ଗ୍ରାମର ସନ୍ତୋଷ କୁମାର ବେହେରା ଡାକ ନାମ ସିଲୁ ବୟସ ପାଖାପାଖି 35 ହେବ ଜଣେ ଦକ୍ଷ ଗାଡ଼ି ଚାଳକ ହିସାବରେ ବେଶ ଜଣାଶୁଣା ଗତକାଲି ସୋମବାର ସନ୍ଧ୍ୟା ପ୍ରାୟ 8 ଘଟିକା ମଧ୍ୟରେ ନିକଟସ୍ଥ ଗଣେଶ ମନ୍ଦିର ବଜାରରୁ କାମ ସାରି ଫେରୁଥିବା ସମୟରେ କଲିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତାରେ ଏକ ଅଚିହ୍ନା ସର୍ପ ଆଘାତରେ କ୍ଷତାକ୍ତ ହୋଇ ଜଗତସିଂହପୁର ମେଡିକାଲକୁ ନିଜ ବଡ଼ ଭାଇ ଦିଲ୍ଲୀପ ବେହେରା ସାହାଯ୍ୟରେ ଯାଇଥିଲା ଖବର ଅନୁସାରେ ଜୟପୁର ମହାନଦୀ ପୋଲ ପାଖାପାଖି ପହଞ୍ଚିବା ଭିତରେ ସନ୍ତୋଷର ଯନ୍ତ୍ରଣା ସହିତ ପାଟିରୁ ଫେଣ ବାହାରିବା ଆରମ୍ଭ ହୋଇଯାଇଥିଲା ମେଡିକାଲରେ ପହଞ୍ଚିବା ପରେ ଡକ୍ଟର ସନ୍ତୋଷଙ୍କୁ ମୃତ ବୋଲି ଘୋଷଣା କରିବା ସହିତ ମୃତ ଶରୀରକୁ ଡାକ୍ତରୀ ମଇନା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦେଇଥିଲେ ତା'ର ମୃତ୍ୟୁ ଖବର ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ କନିମୂଳ ସରପଞ୍ଚ ପ୍ରତିନିଧି ପ୍ରଭାସ ସାହୁ ଗ୍ରାମ୍ୟ କମିଟି ସଭାପତି ଧୀରେନ୍ଦ୍ର ରାଉତରାୟ ନିରଞ୍ଜନ ବେହେରା ଗଗନ ବିହାରୀ ସ୍ୱାଇଁ ପ୍ରମୁଖ ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତି ସନ୍ତୋଷର ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ ଜଗତସିଂହପୁରରୁ ଭାଗବତ ପ୍ରସାଦ ରିପୋର୍ଟ ସମର୍ଥନ ହେଉଛି